ପାକିସ୍ତାନର ଉତ୍ତର ପଶ୍ଚିମରେ ଥିବା ଖୈବର ପଖତୁନୁଆ ପ୍ରୋଭିନ୍ସରେ ବଡ଼ ବିସ୍ଫୋରଣ ବିସ୍ଫୋରଣରେ ପ୍ରାୟ 50 ଲୋକଙ୍କର ମୃତ୍ୟୁ ହୋଇଛି। ଏକ ରାଜନୈତିକ ଦଳର ବୈଠକ ସମୟରେ ବିସ୍ଫୋରଣ ହୋଇଛି। ଖାରେ ମୌଲାନା ଫଜଲୁର ରେହମାନଙ୍କ ଜାମିୟତ ଉଲେମା ଇ ଇସଲାମ ଦଳର ବୈଠକ ଚାଲିଥିଲା। 400ରୁ ଅଧିକ ଲୋକେ ଉପସ୍ଥିତ ଥିଲେ। ଠିକ୍ ସେହି ସମୟରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକେ ଆହତ ହୋଇଛନ୍ତି। ବିସ୍ଫୋରଣ ହୋଇଥିବା ଅଞ୍ଚଳ ଆଫଗାନିସ୍ତାନ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଆତଙ୍କବାଦୀ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣରେ ପାକିସ୍ତାନର ବଡ଼ ନେତା ମୌଲାନା ଆଜିଉଲ୍ଲାହ ଜାନଙ୍କର ମୃତ୍ୟୁ ହୋଇଛି।